वेलकम टू ऑल टू दिस चैनल। पिला माने तुम्हार मैट्रिक एग्जाम बहुत कम समय रहिला, तुमको एग्जाम पे टेंशन लागु छि कि निश्चय लागु थिबो, काहेकि ना तुम तुम जीवन रे गोटे सबटु बड़ एग्जाम दवा को जाउछो बा तुम्हारा एटा फर्स्ट बड़ एग्जाम, ताले निश्चय भी टेंशन लागु थिबो, सब पिला को टेंशन लागु थिबो, एतरे किछि द्विमत नाही। मु भी जेतेबेले मैट्रिक परीक्षा दिथिली मते भी बहुत टेंशन लागुतला, एतरे किछि असुविधा नाही, किंतु टेंशन करिवार किछि नाही। तुम्हें बहुत भल भाव प्रिपेयर कर बाप मां आशीर्वाद बंधु बांधव आशीर्वाद तुम टीचर ब्लेसिंग सब तुम सहित अच्छे। ये भिडियो मुझे तुमको बतेदेवी एग्जाम जीवा पूर्व कौन कौन प्रिपेयर करजाम कौन कौन टेक्निक आप्लाय करवा जहाँफल एग्जाम बहुत भल हम एग्जाम समस्त भल हवा दरकार समस्ते चाहती एग्जाम के बहुत भल हो फास्ट रू आम आरंभ करवा फास्ट कौन करवा ना जेहेतु एग्जाम आमर डेट फाइनाल हो जाए 19 फरवरी प्रोग्राम मध्य तुम पाई से प्रोग्राम को बहुत भल भाव डायरी रे किंवा तुम कांथ रे मारी दियो जहाँफल तुम आ प्रोब्लेम हम ना जे एक दिन या अच्छे पूर्व आम प्रिपेयर करवा बहुत कमन जिनस एमती भी कौ पा भूल हम ना तुम कौ दिन कौन अच्छी तुम भल भाव जाण फास्ट दिन 19 फरवरी तुम एम आई अच्छी दुई दिन छाड़े इंग्लीश अच्छी एमती मुझे कहूनी तुम भल भाव जान कौन कर तुम ड्रेस जो यूनिफर्म पिंधि तुम एग्जाम को जीव से यूनिफर्म को भल भाव तुम सफा कर आयरन कर दियो मिनिमम दुई हल ड्रेस सफा कर दियो कारण एग्जाम तुम यूनिफर्म पिंधिकी जीव बिना यूनिफर्म तुमको अलाउ करेंगे ना। तापर हूँ एडमिट कार्ड, एडमिट कार्ड सब स्कूल को आसीगला तुमको ये दुई तीन दिन भितर तुम स्कूल हेडमास्टर तुमको डाक तुमको देदेव तुम एडमिट कार्ड, तुम एडमिट कार्ड रे तुम ना बापा का ना सेंटर नेम को भल भाव जांच करनियो आउ तारो दुई रु तीन कपी जेरक्स कर रखनियो। जदि इन केस एडमिट कार्ड तुम हजि जाए तार ए जेरक्स तुम काउंटर साइन कर हेडमास्टर को अप्लाई कर पारिबो, सेमती केबे भी चाहिबो जे न होजु बोली ताको केयरफुली तुम रखिबो ताले एडमिट कार्ड कथा सरला। एडमिट कार्ड को हमें यदि चाहिबा जेरस कर सला पर लामिनेशन मध्य करि परिबा कारण एडमिट कार्ड मध्य हमर फ्यूचर रे बहुत काम रे आसी पारे। ताले यूनिफॉर्म सरला एडमिट कार्ड सरला हमें एग्जाम पई तो बहुत भलो से प्रिपेयर होजे से विषय में किछ कहुनी। पाठ पढा तुम्हें भला जाने छो तुम्हें भोर उठि पढ़ुथिबो दिन तमाम पढ़ुथिबो सेट प्रैक्टिस करथिबो प्रीवियस ईयर रो क्वेश्चन आंसर मध्य करथिबो टिकी निकी सब तुम्हें प्रैक्टिस करथिबो एतरे किछ मोर कहिबार नाही कारण तुम भल भाव जान से विषय तुम सार मैंने तुमको अवगत करते। देखा एग्जाम दिन, एग्जाम दिन आसिक पहुंचला आम एग्जाम पूर्व दिन मन रखा जे बेसी राति जाए पढ़ापढ़ी करवा ना मैक्सीम 11-12 जाए पढ़ा आउ बेसी राति जाए पढ़वानी कहीं एग्जाम डे आम प्रति हामपर क्रिएट करें आम प्रति खराब प्रभाव पकई पारे आमको एग्जाम हम तो निद माड़ पारे तेणु आम बेस निद्रा रहा ना आउ एग्जाम रो दुई घंटा पूर्व आम के पढ़वा ना एग्जाम रो भोर भोर टे चेष्टा करवा जोड़ाक आम बेस मन रोना जोड़ाक आम जिते पढ़ले भूली जाऊे से एग्जाम ठीक एग्जाम दिन आम भोर पढ़ापी ट्राए करवा यहाँ मुझ सब पा कह एडभइस देवी से समस्ते एग्जाम दिन भोर ये सब पाठ पढ़ा जोड़ा तुम मन रोन निश्चय पढ़व आउ एग्जाम दुई घंटा पूर्व आम आउ पढ़वानी मन को स्थिर करके एग्जाम को जीवा जदि तुम चाहू तुम बाप माँ का आशीर्वाद नब ये तो निश्चय नब चाहिबा कथा ना आउ जदि तुम घर ठाकुर कि तुम गाँव ठाकुर पाखक जाए तुम निश्चय ठाकुर को डाक जाओ एवं निजे आत्मविश्वास कर रखिकी जाओ जे जहाँ एग्जाम आसो मुझ 100% अटेंड करी एक मार्क हो पचे मुझे छाड़बी ना खाता कंप्लीट कर सब लिखिक आसबी बहुत भल हवा दरकार निज भर से कन्फिडेन्स निश्चय र आउ जमा भी टेंशन नबो ना हाँ आउ एग्जाम रो ठीक प्रथम दिन कथा कहूँ प्रथम दिन एग्जाम रो 45 मिनिट पूर्व पहुंचा पड़ो तुमको कारण प्रथम दिन तुमको रोल नंबर चेक कर रोल नंबर कौट पड़े तुमको जाए बस पड़ो तेणु प्रथम दिन जो दिन एम आई एल अच्छी समस्ते चेष्टा कर 9:15 सुधा सेन्टर में पहुंचापी 9:10-15 सुधा पहुंची जीव आउ डेरी कर ना अन्य दिन तुम्हें 9:25 9:30 भितर पहुंचे हम कहीं एग्जाम 10:00 आरंभ हो भल भाव जान कि तुमको 9:30 एंट्री कराया पड़ो आउे तुम कले तुम लस हम तेनाली क्वेश्चन 9:45 जेहतु दिया हम 9:30 आम सीट में बसा दरकार तेणु 9:20 9:25 अन्य दिन कथ कौन फास्ट दिन 9:10 तुम्हें पहुंची जीव
ତାହେଲେ ପରୀକ୍ଷାରେ ପହଞ୍ଚି ତୁମେ ଆଖି ବନ୍ଦ କରିକି ବସିବ, ଟାର୍ଗେଟ୍ କରିବ ଯେ ମୁଁ ସବୁ ଆନ୍ସର ଦେବି, ଯେକୌଣସି କ୍ୱେଶ୍ଚିନ୍ ପଢ଼ୁ ପଛେ। ତାହେଲେ ସେଇ ଯେଉଁ 15 ମିନିଟ୍ ତୁମେ କ୍ୱେଶ୍ଚିନ୍ ପଢ଼ିବା ପାଇଁ ଦିଆଯିବ, ସେଠି କ'ଣ କରିବ, ଆଉ ତାକୁ ଟାଇମ୍ ୱେଷ୍ଟ ନ କରି କ୍ୱେଶ୍ଚିନ୍ର ପେଜ୍ ସଂଖ୍ୟା ତୁମେ ମିଳେଇ ନେବ। ସବୁ କ୍ୱେଶ୍ଚିନ୍ ଅଛି ନା ନାହିଁ ଦେଖିବ, କ୍ୱେଶ୍ଚିନ୍କୁ ଥରୋଲି କମ୍ପ୍ଲିଟ୍ଲି ମନ ଦେଇ ବହୁତ ଭଲ ଭାବରେ ପଢ଼ିବା ପାଇଁ ଟ୍ରାଏ କରିବ, କାରଣ କ୍ୱେଶ୍ଚିନ୍ ପଢ଼ାର ଗୋଟେ ବହୁତ ଭଲ ଅଭ୍ୟାସ, ତୁମେ ଜାଣିପାରିବ। ତାପରେ ଯେତେବେଳେ ଟାଇମ୍ ଆସିବ ଲେଖିବା ପାଇଁ, ତାହେଲେ ସେଠି କ'ଣ କରିବ ନା, ତୁମକୁ ଯୋଉଟା ପ୍ରଥମେ ଆସୁଥିବ ଯୋଉଟାକ ଇଜି ଥିବ, ଆମର ତ ବୁକ୍ଲେଟ୍ କ୍ୱେଶ୍ଚିନ୍ ଆମେ ସମସ୍ତେ ଜାଣିଛେ ଯୋଉଠି କରିପାରିବା, କିନ୍ତୁ ଆମ ମାଇଣ୍ଡର କନ୍ସେନ୍ଟ୍ରେସନ ବଜାୟ ରଖିବା ପାଇଁ ଆମକୁ ଯୋଉଟା ଫାଷ୍ଟ ଆସୁଛି ଆମେ ତାକୁ କରିଯିବା। ତାପରେ ଯୋଉଟାକ ଆମକୁ ଆସୁନାହିଁ ସେଥିପ୍ରତି ବ୍ୟସ୍ତ ହେବା ନାହିଁ, ଆମେ ତାକୁ ଛାଡ଼ିଥିବା। ଏକ୍ସାମ୍ର ଲାଷ୍ଟ ଷ୍ଟାଣ୍ଡାର୍ଡକୁ ଆମେ କରିବା, କୌଣସି ବି କ୍ୱେଶ୍ଚିନ୍ ଛାଡ଼ିବା ନାହିଁ, ତାକୁ ବାରମ୍ବାର ପିଲାଙ୍କୁ କହୁଛି। ତାହେଲେ କ'ଣ କରିବା ନା, ଆମେ ସବୁକିଛି କରିବା। ହଁ, ଆଉ ଗୋଟେ କଥା, ତୁମର ମ୍ୟାଥ୍ ଏକ୍ସାମ୍ ଆଉ ସାଇନ୍ସ ଏକ୍ସାମ୍ରେ ଜିଓମେଟ୍ରି ବକ୍ସ ଦରକାର ପଡ଼ିବ, ତେଣୁ ଜିଓମେଟ୍ରି ବକ୍ସ ତୁମେ ନିଶ୍ଚୟ ନିଜେ ନେଇକି ଯିବ, ଘରୁ ପେନ୍ସିଲ୍ କାଟିକି ନେଇଥିବ, ଏବଂ ଜିଓମେଟ୍ରି ବକ୍ସର ସବୁ ପ୍ରୋଟ୍ରାକ୍ଟର ହଉ, ସ୍କେଲ୍ ହଉ, କମ୍ପାସ୍ ହଉ, ସବୁ ଭଲ ଭାବରେ ଚେକ୍ କରି ନେଇଥିବ, ଏବଂ ଆଡମିଟ୍ କାର୍ଡ ମଧ୍ୟ ନେଇଥିବ। ଆଉ ପେନ୍ ଯୋଉ ଏକ୍ସାମ୍ ପୂର୍ବରୁ ତୁମେ ନେବ, ମିନିମମ୍ 3 ପେନ୍ ନେଇଥିବ, ଏବଂ ଗୋଟେ ଟାଇପ୍ର, ମୁଁ କଥା ବୁଝିପାରୁଛ, ଗୋଟେ କମ୍ପାନୀର ପେନ୍ ଦରକାର, ବା ପେନ୍ ଗୁଡ଼ାକ ସମାନ ଚାର୍ଜର ଦରକାର। ଯଦି ତୁମେ ବ୍ଲାକ୍ ନେଉଛ ତାହେଲେ ସବୁ ବ୍ଲାକ୍ ନେଇପାରିବ, ଯଦି ତୁମେ ବ୍ଲୁ ନେଉଛ ତାହେଲେ ସବୁ ଯାକ ବ୍ଲୁ ନେବ। ଆଉ ଗୋଟେ କଥା, ତୁମେ ଜେଲ୍ ପେନ୍ କେବେ ନେବ ନାହିଁ, ବଲ୍ ପଏଣ୍ଟ ପେନ୍, ରନିଂ ପେନ୍, ପେନ୍ ଯେମିତି ଭଲ ଚାଲୁଥିବ ଆଉ ରହି ରହି ଚାଲୁଥିବ ସେମିତିଆ ପେନ୍ ନେବାନି। ଗୋଟେ କମ୍ପାନୀର 3 ପେନ୍ ଆମେ କିଣିଦେଇଥିବା ତା ପୂର୍ବ ଦିନରୁ, ସେଇ 3 ପେନ୍ ନେବା। ଜିଓମେଟ୍ରି ବକ୍ସ ସବୁ ଏକ୍ସାମ୍ରେ ନେଲେ କିଛି ଅସୁବିଧା ନାହିଁ, ବହୁତ ପିଲା ଆଡମିଟ୍ କାର୍ଡ ରଖିବା ପାଇଁ ଜିଓମେଟ୍ରି ବକ୍ସ ବି ନେଇଯାନ୍ତି, କିନ୍ତୁ ତୁମେ ସ୍ପେଶିଆଲି ମ୍ୟାଥ୍ ଆଉ ସାଇନ୍ସ ଏକ୍ସାମ୍ରେ ନିଜେ ଜିଓମେଟ୍ରି ବକ୍ସ ନେଇକି ଯିବ, ଯେମିତି କାହାକୁ ନ ମାଗିବାକୁ ପଡ଼େ ଏକ୍ସାମ୍ରେ, କାରଣ କି ନା ଆମର ଟାଇମ୍ ସେଥିରେ ହାମ୍ପର ହେବ। ତାହେଲେ ଏକ୍ସାମ୍ରେ ଆମେ ଆଉ କିଛି କ'ଣ କରିବା ନା, ସମସ୍ତେ ମନ ଦେଇକି ଏକ୍ସାମ୍ରେ ଲେଖିବା, ଯାହା ଆମେ ପଢ଼ିଛେ, ଯାହା ଆମକୁ ସାର୍ କହିଛନ୍ତି, ସେଇ ପ୍ୟାଟର୍ଣ୍ଣର କ୍ୱେଶ୍ଚିନ୍ ନିଶ୍ଚୟ ଆସିବ। ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ତୁମେ ନିଶ୍ଚୟ ପଡ଼ିଯାଇଥିବ, ଏକ୍ସାମ୍ ବହୁତ ଇଜି ହେବ, କାହିଁକି ନା ଏ ବର୍ଷ ପ୍ୟାଟର୍ନ ଚେଞ୍ଜ ହେଉଛି, ତୁମେ ଜାଣିଥିବ ଯେଉଁ ବର୍ଷ ପ୍ୟାଟର୍ନ ଚେଞ୍ଜ ହୁଏ ସେ ବର୍ଷ କ୍ୱେଶ୍ଚିନ୍ ବହୁତ ଇଜି ହୁଏ। ତେଣୁ ମୁଁ ଭାବୁଛି ମୁଁ ସବୁ କଥା ତୁମକୁ କହିଦେଲି, ଆଉ ତୁମ ଶିକ୍ଷକମାନେ ତୁମକୁ ଆଡଭାଇସ୍ ଦେଇଥିବେ ଏକ୍ସାମ୍ ପୂର୍ବରୁ, ସମସ୍ତଙ୍କର ଆଶୀର୍ବାଦ ଅଛି। ଏକ୍ସାମ୍ ସାରିକି ଯେତେବେଳେ ଆସିବା, ଆମେ ତାପରେ ପ୍ରାୟ 1-2 ଘଣ୍ଟା ରେଷ୍ଟ ନେବା, ତାପରେ ନେକ୍ସଟ ଏକ୍ସାମ୍ ପାଇଁ ଆମେ ପ୍ରିପେୟାର କରିବା ଏକ୍ସାମ୍ର। ହଁ, ଆଉ ଗୋଟେ କଥା ମୁଁ ଭୁଲି ଯାଇଛି କହିବା ପାଇଁ ସମସ୍ତଙ୍କୁ, ଯେ ଏକ୍ସାମ୍ର ତୁମେ ଅକ୍ଷର ସୁନ୍ଦର କରି ଲେଖିବାକୁ ପଡ଼ିବ, ବହୁତ ଅକ୍ଷର ଯଦି ତୁମେ ଖରାପ କରିବ ତାହେଲେ ଇମ୍ପ୍ରେସନ୍ ବହୁତ ବ୍ୟାଡ୍ ଆସିବ ତୁମ ପ୍ରତି, ତୁମେ ଯେତେ ଭଲ ଲେଖିଥିଲେ ମଧ୍ୟ ତୁମର ମାର୍କ କମିଯାଇପାରେ, କାହିଁକି ନା ତୁମେ ଜାଣିଛ ଏ ଗୁଡ୍ ହ୍ୟାଣ୍ଡ ରାଇଟିଂ ଅଲୱେଜ୍ କ୍ରିଏଟ୍ସ ଗୁଡ୍ ଇମ୍ପ୍ରେସନ୍। ତାହେଲେ ଭଲ ଅକ୍ଷର କରି ଲେଖିବା, ଏକ୍ସାମ୍ର ଠିକ 10 ମିନିଟ୍ ପୂର୍ବରୁ ଯଦି ଆମର ସରିଗଲା ଆମେ ଠିକ୍ ଅଛି, ଘଣ୍ଟା ତ ଏକ୍ସାମ୍ ହଲ୍ରେ ଥିବ, ତୁମେ ଘଣ୍ଟା ନେଇକି ଯାଇପାରିବ ନାହିଁ, ତେଣୁ ଘଣ୍ଟାକୁ ଦେଖି ଟାଇମ୍ ମ୍ୟାନେଜମେଣ୍ଟ କରିଥିବ, ତୁମେ ସେ ପ୍ରାକ୍ଟିସ୍ କରିକି ନିଜର ଅଭ୍ୟାସ ଥିବ, ସେଥିରେ କିଛି ଅସୁବିଧା ନାହିଁ, ତେଣୁ ତୁମେ ଟାଇମ୍ ମ୍ୟାନେଜମେଣ୍ଟ କରିଦେଲ, ତେଣୁ 10 ମିନିଟ୍ ପୂର୍ବରୁ କିମ୍ବା 15 ମିନିଟ୍ ପୂର୍ବରୁ ଯଦି ତୁମର ଏକ୍ସାମ୍ ସରିଲା ତାହେଲେ କିଛି ବି ଅସୁବିଧା ନାହିଁ। ଖାତା ଚେକ୍ କରିବା, ଆମେ ଦେଖିବା କେଉଁଠି ଛାଡ଼ି ଦେଇଛେ କ୍ୱେଶ୍ଚିନ୍, ସବୁ କ୍ୱେଶ୍ଚିନ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଦେଖିବା, ଯଦି କିଛି କ୍ୱେଶ୍ଚିନ୍ ଛାଡ଼ି ଦେଇଛି ତାହେଲେ ସେଇ ଟାଇମ୍ରେ ଆମେ ଲେଖିଦେବା। ତାହେଲେ ପରୀକ୍ଷା ବହୁତ ଭଲ ହେଲା, ପରୀକ୍ଷା କେମିତି ହେଲା, ଆଉ ମୋର ଏଇ ଆଡଭାଇସ୍ ତୁମକୁ କେତେ କାମରେ ଲାଗିଲା ତୁମେ ମୋତେ ନିଶ୍ଚୟ କମେଣ୍ଟ କରିବ। ଯଦି ପରୀକ୍ଷା ଭଲ ହେଲା, ସାହିତ୍ୟ ପରୀକ୍ଷା କିମ୍ବା ଇଂଲିଶ ପରୀକ୍ଷା, ସେଇ ଅର୍ଡରରେ ତୁମେ ମୋତେ ନିଶ୍ଚୟ କମେଣ୍ଟ କରିବ। ମୋବାଇଲ ତ ତୁମେ ବହୁତ କମ୍ ୟୁଜ୍ କର, ତଥାପି ନିଶ୍ଚୟ କମେଣ୍ଟ କରିବାକୁ ଭୁଲିବନି, କାହିଁକି ନା ମୁଁ ସବୁବେଳେ ତୁମର ମଙ୍ଗଳ ଚାହେଁ, ତୁମର ପରୀକ୍ଷା ଭଲ ହଉ ବୋଲି ଚାହେଁ, ଆଉ କେବଳ ମୁଁ ନୁହଁ ସମସ୍ତେ ଚାହାନ୍ତି। ତେଣୁ ମୋତେ ଏତିକି ଜଣେଇଲେ ମୁଁ ବହୁତ ଖୁସି ହେବି ଏବଂ ବହୁତ ମୋଟିଭେଟେଡ୍ ହେବି, ଏବଂ ଆଗକୁ ଯେଉଁ ପିଲାମାନେ ଆସୁଛନ୍ତି, ଯେଉଁମାନେ 9ମରୁ 10 ପିଲାମାନେ ଆସୁଛନ୍ତି, ତାଙ୍କୁ ମଧ୍ୟ ତୁମେମାନେ ନିଜେ ସଜେସନ୍ ଦିଅ ଯେ ଏଇ ଚ୍ୟାନେଲ୍ ତୁମ ପାଇଁ ବହୁତ ଭଲ ହେବ, ବହୁତ ହେଲ୍ପଫୁଲ୍ ହେବ। ସେମାନେ ମଧ୍ୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରି କଣ୍ଟିନ୍ୟୁସଲି ଭିଡ଼ିଓ ଦେଖିବାକୁ ସେମାନଙ୍କୁ ତୁମେ ସଜେସନ୍ ଦିଅ। ଏତିକି ମୋ ପ୍ରତି କଲେ ମୁଁ ବହୁତ ଖୁସି ହେବି ଏବଂ ବହୁତ ମୋଟିଭେଟେଡ୍ ବି ହେବି, ଏବଂ ଫ୍ୟୁଚର ଜେନେରେସନ୍ର ପିଲାମାନଙ୍କ ପାଇଁ ମଧ୍ୟ ମୁଁ ବହୁତ ନୂଆ ନୂଆ ଭଲ ଭଲ ଭିଡ଼ିଓ ଅପଲୋଡ୍ କରିପାରିବି। ତାହେଲେ ଏଇ ଭିଡ଼ିଓକୁ ତୁମେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲ, ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବ, ଯଦି ଭଲ ଲାଗିଲା ତ ବହୁତ ବଢ଼ିଆ କମେଣ୍ଟ ଦେବ, ଆଉ ଯଦି ମୁଁ କିଛି ଛାଡ଼ିଦେଲି ବା କିଛି ଭୁଲ କହିଦେଲି ତାହେଲେ ମୋତେ କମେଣ୍ଟ ବକ୍ସ ଜଣେଇବ ଆଉ ମୋତେ କ୍ଷମା କରିଦେବ। ତାହେଲେ ଭିଡ଼ିଓକୁ ସେୟାର ମଧ୍ୟ ବହୁତ ମାତ୍ରାରେ କରିବ, କାରଣ ବହୁତ ପିଲା ଏଇଭଳିଆ ଭିଡ଼ିଓ ଖୋଜୁଛନ୍ତି, ତାଙ୍କ ମନରେ ଆଶା ଆଉ ବିଶ୍ୱାସ, ବିଶ୍ୱାସ ବଡ଼ ଜିନିଷ ଯେ ଆମର ନିଶ୍ଚୟ ବହୁତ ପରୀକ୍ଷାରେ ବହୁତ ଭଲ ହେବ, ଏଇ କଥାଟି ଭାବିକି ତୁମେ ଏକ୍ସାମ୍କୁ ଯିବ, ଦେଖିବ ନିଶ୍ଚୟ ବହୁତ ଭଲ ହେବ, କିଛି ବ୍ୟସ୍ତ ହେବାର ନାହିଁ, ସବୁ କିଛି ଭଲ ହେବ। ତୁମେ ଏକ୍ସାମ୍ ଦେଇସାରିଲା ପରେ ମୋତେ ନିଶ୍ଚୟ କମେଣ୍ଟ କରିବ। ଥ୍ୟାଙ୍କ୍ସ ଫର ୱାଚିଂ ଦିସ୍ ଭିଡ଼ିଓ, ଗଡ୍ ବ୍ଲେସ୍ ୟୁ ଅଲ୍, ଅଲ୍ ଦ ବେଷ୍ଟ ଫର ୟୋର୍ ଏକ୍ସାମ୍, ଅଲ୍ ଦ ବେଷ୍ଟ।